ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି 9 ଜାନୁଆରୀ। ତ ଆଜିର କିଛି ମୁଖ୍ୟ ଖବର ଯାହା ଆପଣଙ୍କୁ ନିହାତି ଭାବରେ ଜାଣିବା ଦରକାର। ତ ଏ ଭିଡ଼ିଓ ଆରମ୍ଭ ହେବ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ନା ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ତା ସହିତ ନିହାତି ଭାବରେ ଗୋଟିଏ ନା ଗୋଟିଏ କମେଣ୍ଟ କରନ୍ତୁ। ତେବେ ପ୍ରଥମ ମୁଖ୍ୟ ଖବରଟି ଆସୁଛି, ଭାରତରେ ଖେଳାଯିବ 2019 ଆଇପିଏଲ୍, ମାର୍ଚ୍ଚ 23ରୁ ଆରମ୍ଭ। ଦୁନିଆର ସବୁଠୁ ବିତ୍ତଶାଳୀ କ୍ରିକେଟ୍ ଲିଗ୍ ଆଇପିଏଲ୍ 12ତମ ସଂସ୍କରଣର ଆୟୋଜନକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମଙ୍ଗଳବାର ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ପ୍ରଶାସନିକ ସମିତି ନିଷ୍ପତ୍ତି ଅନୁଯାୟୀ ଆଇପିଏଲ୍ 2019ରେ ଭାରତରେ ହିଁ ଆୟୋଜନ ହେବ। ଏହା ପୂର୍ବରୁ ଆଶଙ୍କା ପ୍ରକାଶ କରାଯାଉଥିଲା ଯେ ସାଧାରଣ ନିର୍ବାଚନ କାରଣରୁ ଏଥର ଆଇପିଏଲ୍ ଆୟୋଜନ ଦେଶ ବାହାରେ ହୋଇପାରେ। ଆଇପିଏଲ୍ 12ତମ ସଂସ୍କରଣ 2019 ମାର୍ଚ୍ଚ 23ରୁ ଆରମ୍ଭ ହେବ ବୋଲି ବିସିସିଆଇ ଜାରି ବୟାନରେ କୁହାଯାଇଛି। ତେବେ ତାପରେ ମୁଖ୍ୟ ଖବରଟି ହେଉଛି, ଫୋନ୍ରେ କଥା ହେଲେ ମୋଦି ଟ୍ରମ୍ପ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟରେ ସୋମବାର ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଛନ୍ତି। ହ୍ୱାଇଟ୍ ହାଉସ୍ ମୁତାବକ ଦୁଇ ମନ୍ତ୍ରୀଙ୍କ ମଧ୍ୟରେ ଭାରତ ଓ ଆମେରିକାର କାରବାରରେ ହେଉଥିବା କ୍ଷତିକୁ କମ୍ କରିବା ଓ ଆଫଗାନିସ୍ତାନର ସହଯୋଗ ବଢ଼ାଇବା ଉପରେ କଥା ହୋଇଛନ୍ତି। ତେବେ ତାପରେ ମୁଖ୍ୟ ଖବରଟି ଆସୁଛି, ନିକିତା ମୃତ୍ୟୁ ମାମଲା, ଜେଲ୍ ଗଲେ ସ୍ୱାମୀ ଲିପନ। ଅଭିନେତ୍ରୀ ନିକିତା ବେହେରା ମୃତ୍ୟୁ ମାମଲାରେ ଜେଲ୍ ଯାଇଛନ୍ତି ତାଙ୍କ ସ୍ୱାମୀ ଲିପନ ସାହୁ। ଏଜିଡିଏମ୍ କୋର୍ଟରେ ଲିପନ କରିଥିବା ଜାମିନ ଆବେଦନ ଖାରଜ ହୋଇଥିବାରୁ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ନିକିତା ମୃତ୍ୟୁ ମାମଲାରେ ପୁଲିସ ଲିପନକୁ ଗିରଫ କରିଛନ୍ତି। ତ ଅନ୍ୟପକ୍ଷରେ ନିକିତାଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ଲିପନ ହିଁ ଦାୟୀ ବୋଲି ଆଜି ଡିସିପି ଅଖିଳେଶ୍ୱର ସିଂ କହିଥିଲେ। ସେ କହିଥିଲେ, ଘଟଣା ଦିନ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଲିପନ ସ୍ୱୀକାର ମଧ୍ୟ କରିଛନ୍ତି। ବଚସା ପରେ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏହି ସମୟରେ ନିକିତା ଛାତରୁ ଖସି ପଡ଼ି ଯାଇଥିଲେ। ତ ତାପରେ ମୁଖ୍ୟ ଖବରଟି ଆସୁଛି, ବୁଧବାର ଶିକ୍ଷାନୁଷ୍ଠାନ ବନ୍ଦ ରହିବ କି ନାହିଁ? କେନ୍ଦ୍ରୀୟ ଶ୍ରମିକ ସଂଗଠନର 2 ଦିନିଆ ଭାରତ ବନ୍ଦ ଡାକରାରେ ଦୃଷ୍ଟିରେ ରଖି ଆଜି ପୁରା ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଥିବା ବେଳେ ବୁଧବାର ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ କି ନାହିଁ ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତେବେ ଆସନ୍ତା ଆଜି ତ କଲେଜ ଓ ସ୍କୁଲ ସବୁ ଖୋଲା ହେବ, ସେ ନେଇ ପ୍ରତ୍ୟେକ ଜିଲ୍ଲାପାଳଙ୍କ ନିଷ୍ପତ୍ତି ନେବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ତାପରେ ମୁଖ୍ୟ ଖବରଟି ଆସୁଛି, ବାହାର ଦେଶର ଅଣ ମୁସଲମାନ ଶରଣାର୍ଥୀଙ୍କ ପାଇଁ ନାଗରିକତ୍ୱ ବିଲ୍ ପାସ୍। ଆଜି ବିଲ୍ ସମ୍ପର୍କରେ ଲୋକସଭାରେ ବିଲ୍ ଉପରେ ବିତର୍କ ଚାଲିଥିବା ବେଳେ କଂଗ୍ରେସ ଓ ବାମପନ୍ଥୀ ଦଳର ସାଂସଦମାନେ ଏହାକୁ ବିରୋଧ କରିଥିଲେ। ଏଥିସହ ବିଜେପିର ଉତ୍ତର ଭାରତର ସହଯୋଗୀମାନେ ଏଭଳି ବିଲ୍କୁ ସମ୍ବିଧାନ ବିରୋଧୀ କରି ପ୍ରତିବାଦ କରିଥିଲେ। ହେଲେ ଲୋକସଭାର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ସଂଖ୍ୟା ଗରିଷ୍ଠତା ଥିବାରୁ ଏହାକୁ ପାସ୍ ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ତାପରେ ମୁଖ୍ୟ ଖବରଟା ଆସୁଛି, ଓଡ଼ିଶାରେ ଜେଇ ମେନ୍ ପରୀକ୍ଷା ଦେଲେ 39 ହଜାର ଛାତ୍ରଛାତ୍ରୀ। ଟ୍ରେଡ୍ ୟୁନିୟନର ଧର୍ମଘଟ ସତ୍ତ୍ୱେ ଆଜି ଅନୁଷ୍ଠିତ ହୋଇଛି ଜେଇ ମେନ୍ ପରୀକ୍ଷା। ଭୁବନେଶ୍ୱର ସମେତ ସମସ୍ତ ଯାହାକି 9 ଗୋଟି ରାଜ୍ୟର ସହରରେ ପରୀକ୍ଷା ହୋଇଛି। ସାରା ଦେଶରେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାର ପ୍ରାୟ 39 ହଜାର ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ମଙ୍ଗଳବାର ପ୍ରଥମ ଦିନରେ ବିଆର୍କ ଓ ବି ପ୍ଲାନିଂ ପରୀକ୍ଷା ହୋଇଥିଲା। ସକାଳ 9ଟାରୁ 12ଟା ଅଧେ ପର୍ଯ୍ୟନ୍ତ ପ୍ରଥମ ସିଟିଂ ଓ ଦିନ 2:30ରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ ପରୀକ୍ଷା ହୋଇଥିଲା। ତ ଫ୍ରେଣ୍ଡସ୍, ଆଶା କରେ କି ଏ ସମସ୍ତ ନ୍ୟୁଜ୍ ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏ ସମସ୍ତ ନ୍ୟୁଜ୍ ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିଦେବେ, ତା ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଓଡ଼ିଆ ସିରିଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।